ହାଏ ସାଙ୍ଗମାନେ, ନମସ୍କାର। ଆଜି ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ତ ଦେଖନ୍ତୁ, ଆଜିର ସଂକ୍ରାନ୍ତିରେ କ'ଣ ବନେଇଛି ଖାଇବା ପାଇଁ। ତ ଲଞ୍ଚରେ ଆଜି ପୋଟଳ କାଟିଲି, ପୋଟଳ କଷା, ପୋଟଳ ଆଉ ବିନା ପିଆଜ ରସୁଣରେ ପୋଟଳ କୁର୍ମା କରିବି। ଦେଖନ୍ତୁ ପୋଟଳ, ଆଉ ଆଜି ମିଠା ଖେଚେଡ଼ି ବନେଇଛି। ନଡ଼ିଆ ଚିନି ଦେଇକି ମିଠା ଖେଚେଡ଼ି ବନେଇଛି। ଆଜି ଯେହେତୁ ମଙ୍ଗଳବାର, ସଂକ୍ରାନ୍ତି, ତ ଆଜି ଖେଚେଡ଼ି ଆଉ ପୋଟଳ କୁର୍ମା ବନେଇବି। ତ ବାବୁ ଆଜି ଛୁଟିରେ ଅଛନ୍ତି। ଦେଖନ୍ତୁ, ତ ଖେଚେଡ଼ି ହେଇଗଲା। ତ ଖେଚେଡ଼ିରେ ଟିକେ ଘିଅ ପକାଇଦେବା। ତ ଘିଅ ଟିକେ ପକାଇଲେ ଖେଚେଡ଼ିର ନା ବାସ୍ନାଟା ଟିକେ ଅଲଗା ଆସେ। ତ ଆପଣମାନଙ୍କୁ କାହାକୁ କାହାକୁ ଖେଚେଡ଼ି ଭଲ ଲାଗେ? ତ ଆମକୁ ତ ମୋତେ, ମୋ ପୁଅ ଛୁଆ, ମୋ ପୁଅ ଝିଅଙ୍କୁ ବହୁତ ଖେଚେଡ଼ି ବଢ଼ିଆ ପସନ୍ଦ ଲାଗେ। ତରକାରୀ ହେଇଗଲା। ବାବୁ ଆଜି ଘରେ ଅଛନ୍ତି, ବାବୁ ଭାତ ଖାଇବେ। ତ ସିଏ ଅରୁଆ ଖାଆନ୍ତିନି। ତ ଆଜି ଦେଖନ୍ତୁ, ଡାଲି, ପୋଟଳ ଆଳୁ ତରକାରୀ ଆଉ ପାମ୍ପଡ଼ ଏଇଆ ବନେଇଛି, ଆଉ କିଛି ବନେଇନି। ତ ସକାଳେ ମନ୍ଦିର ଯାଇଥିଲୁ, ତ ଟିକେ ଆସିବା ଡେରି ବି ହେଇଗଲା। ସକାଳ ପୂଜା ପୂଜି, ଘର ପୂଜା, ମନ୍ଦିରରୁ ଆସିଲା ବେଳକୁ ତ ଡେରି ହେଇଗଲା। ଆଉ ତ କିଛି ଆଜି ବନେଇ ପାରିଲିନି। ତ ଆଜି ଏଇଆ ହିଁ ବନେଇଛି। ତ ସିଏ ଉଷୁନା ଖାଇବେ, ତ ସେଥିପାଇଁ ତାଙ୍କୁ ଆଗେ ଦେଇଦେଲି। ତ ସିଏ ଖାଇସାରିଲେ ଆମେ ଖାଇବୁ। ପୁଅ ଆସିଲାଣି ଦେଖନ୍ତୁ। ତ ଆମେ ସେଇଠି ଖାଇବୁ ତାଙ୍କ ପାଖେ ବସିକି। ତ ତାଙ୍କୁ ଆଗେ ଦେଇଦେଲି, ସିଏ ଉଷୁନା ଖାଇବେ। ତ ଆମେ ଉଷୁନା ତ ମୁଁ ତ ଛୁଇଁବିନି। ତ ଆଜି ଉଷୁନା ମୁଁ ଖାଏନି। ଆମର ମୁଁ ସବୁ ମଙ୍ଗଳବାର ଖାଏନି, କୌଣସି ମଙ୍ଗଳବାର ଉଷୁନା ଫୁଷୁନା ମୁଁ ଉଷୁନା ଖାନା। ବର୍ଷ ଯାକ ଯେତେ ମଙ୍ଗଳବାର, ସବୁଥିରେ ମୁଁ ଅରୁଆ ହିଁ ଖାଏ ବିନା ପିଆଜ ରସୁଣରେ। ଦେଖନ୍ତୁ, ତାଙ୍କ ପାଖେ ଆସିକି ଆମେ ବି ବସିଲୁ। ପୁଅ କହିଲା ଆଉ ଟିକେ ଗଲେ ଖାଇବୁ, ସେଥିପାଇଁ ଆମେ ଟିକେ ଲେଟ୍ରେ ବସିଲୁ। ଝିଅ, ପୁଅ, ମୁଁ, ଆମେ ସମସ୍ତେ ପାଖାପାଖି ବସିକି ଖାଉ। ଦେଖନ୍ତୁ ମୋ ଫ୍ୟାମିଲି, ମୋର ଛୋଟ ପରିବାର। ଦେଖନ୍ତୁ, ଆମେ ବସିକି ସାଙ୍ଗ ହେଇକି ସବୁ ଖାଇଲୁ। ତ ଆଜି ଛୁଟିରେ ଯେହେତୁ ଅଛନ୍ତି ବାବୁ, ସାଙ୍ଗ ହେଇକି ବସିଛୁ। ତ ସବୁଦିନ ତ ଆମେ ମା ଛୁଆ ହିଁ ଖାଉ। ତ ଦ୍ୱିପହରେ ଶୋଇକି ଉଠିଲା ପରେ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଦେଖନ୍ତୁ ଆଜି ପଣା ବନେଇବା। ତ ସକାଳେ ଆଉ ବନେଇ ପାରିନଥିଲି, ତ ଏଇନା 4ଟା ବେଳେ ବନେଇବା। ତ ଆମ ବାବୁ ପଣା ଖାଆନ୍ତିନି, ଆମ ବାବୁ, ସରି, ବେଲ ଖାଆନ୍ତିନି। ତ ଭୁଲରେ ପଣା ଫସିଗଲା। ତ ଆମ ବାବୁ ବେଲ ଖାଆନ୍ତିନି, ତ ଆମର ବେଲ ପଡ଼ିବନି। କେବଳ ଛତୁଆ, ଦହି, ଛେନା, ନଡ଼ିଆ, କଦଳୀ, ଯାହା ଫ୍ରୁଟ୍ ଉପରେ ଯାହା ପଡ଼ିବ। ଆଉ ସେ ଖାଇବେନି, ବେଲ ଖାଆନ୍ତିନି। ତାଙ୍କୁ ବେଲ ଟିକେ କେମିତି ଗୋଟେ ବାସ୍ନା ହୁଏ, ତ ସେଥିପାଇଁ ସେ ବେଲ ଖାଆନ୍ତିନି। ତ ଆମ ପଣାରେ ବେଲ ମୁଁ ପକେଇନି। ଦେଖନ୍ତୁ, ସନ୍ଧ୍ୟାବେଳେ ତ ପଣା ବନେଇଲି। ପୁଅ ଯାଇଛି ଖେଳିବା ପାଇଁ, ତାଙ୍କର ସବୁ ସାଙ୍ଗମାନେ ମିଶିକି ପଣା ବନାଉଛନ୍ତି। ତ ପୁଅ କହିଲା, ମୁଁ ମୋ ପାଇଁ ମାମା ରଖିବୁନୁ? ତ ଆମେ ଝିଅ, ତା ବାପା, ତ ମୁଁ। ତ ସାଙ୍ଗମାନେ, ତ ମୋର ଆଜି ତ ସଂକ୍ରାନ୍ତି ଏମିତି କଟିଲା। ତ ଆପଣମାନଙ୍କର କେମିତି କଟିଲା, ତ କମେଣ୍ଟରେ ନିହାତି କହିବେ। ତ ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍ଟେ କରିବେ। ଆଉ ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇକି ପଣା ପିଇବା। ରହୁଛି, ବାଏ।